ସୂର୍ଯ୍ୟଙ୍କ ନିକଟକୁ ପହଞ୍ଚିବା ଏତେ ସହଜ ନୁହଁ। ଆଉ ଭୟ ଲାଗୁନି ଇସ୍ରୋକୁ ଏତେ ବଡ଼ ମେସିନ୍ ପଠାଯାଉଛି ସୂର୍ଯ୍ୟ ପାଖକୁ, ହୁଏତ କିଛି ପ୍ରୋବ୍ଲେମ୍ ହୋଇପାରେ ନା? ସେଥିପାଇଁ ମୁଁ କହୁଛି ଏଇଟା ଆକ୍ଚୁଆଲି ଆମର ସୂର୍ଯ୍ୟ ଯେଉଁ ଅଛି 150 million kilometers। ବିଲକୁଲ, ଆମେ ପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ଗୋଟେ ପଏଣ୍ଟକୁ ଏମିତି ଯାଉଛେ ଲାଗ୍ରାଜ ପଏଣ୍ଟ, ଆମେ କହୁଛେ ପାଞ୍ଚଟା ଲାଗ୍ରାଜ ପଏଣ୍ଟ, ଯେଉଁଠିକି ଗ୍ରାଭିଟେସନାଲ ଫୋର୍ସ ବହୁତ କମ୍, ବହୁତ ମିନିମମ୍ ଆମେ କହିପାରିବା। ଯେଉଁଠିକି ଆମର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହୁଛି L1, ଯେଉଁ L1କୁ ଆମେ ଯେଉଁଠୁ ଯାଉଛି ସର୍ଟେଜ ଡିଷ୍ଟାନ୍ସ, ସେଇ L1 ପଏଣ୍ଟଟା ହେଉଛି ଆମର 1% ଅଫ୍ ଦ ଡିଷ୍ଟାନ୍ସ ଅଫ୍ ଟୋଟାଲ। ଆପଣ କହିବେ 1.5 million kilometers, 1.5 mil ଆମେ ଡିଷ୍ଟାନ୍ସ କଭର କରୁଛେ ବା L1, ଯେଉଁଠିକି ଆମର ଦେଖିବା ଯେଉଁ ଆମେ ଯଦି ଦେଖିବା ଗୋଟେ ଟୁ ବଡ଼ି ସିଷ୍ଟମ୍, ଗୋଟେ ଆର୍ଥ ଆଉ ସନ୍, ତା'ର ଯେଉଁ ଆପଣଙ୍କ ରହିଲା ଆମର ଗ୍ରାଭିଟେସନାଲ ଫୋର୍ସ, ତା'ର ଡିଫରେନ୍ସ ଯେଉଁଟା ରହିଲା, ଇଟ୍ ସୁଡ଼୍ ବି ସଫିସିଏଣ୍ଟ ଏନଫ୍, ଅର୍ ଇଟ୍ ସୁଡ଼୍ ବି ଇକ୍ୱାଲ ଟୁ ଦ ସେଣ୍ଟ୍ରିପିଟାଲ ଫୋର୍ସ ନିଡେଡ୍ ଟୁ ମୁଭ୍। ଆପଣ ଭାବନ୍ତୁ ୱିଥ୍ ମିନିମମ୍ ଫ୍ୟୁଏଲ୍ କନଜପ୍ସନ୍ ଆମେ ସେଇଠି ନେଇକି ଆମେ ପହଞ୍ଚେଇ ପାରିବା L1, ଆଉ ହୁଇଚ୍ ଇଜ୍ ଭେରି ଫାର୍ ଫ୍ରମ୍ ଦ ଆମେ ଯେଉଁଟା ଆମେ ଦେଖୁଛେ ସୂର୍ଯ୍ୟର ଯେଉଁ ପ୍ରଥମ ଲେୟାର ଆମେ ଦେଖୁଛେ ସେଟା ହେଉଛି ଫଟୋସ୍ଫିୟର, ତା'ପରେ କ୍ରୋମୋସ୍ଫିୟର, ତା'ପରେ ଆପଣଙ୍କର ଆସିଯିବ ଯେଉଁ ବାହାର ଯେଉଁ ଲେୟର ଯେଉଁଟା ବହୁତ ଆମକୁ କରୋନା ଲେୟାର ଆମେ କହୁଛେ, ତାକୁ ଆମେ ଷ୍ଟଡି କରିପାରିବା।